ବନିତା ବନିତା ବହୁତ ଦିନ ପରେ ଆଜି ଆସିଛୁ, ଆସ ବସି କଥା ହେବା। ଆଉ ମୁଁ ତ ଘର କାମ ସାରିକି ଆସିଲିଣି, କେତେ ଦିନରୁ ବାହାରୁଛି, ଆସିବି ଆସିବି ବୋଲି ଆସିପାରୁନି। ଆଉ ତମ ଦେହ ପା ଭଲ ଅଛି ନା? ଘରେ ସେ ବାସି ସାରିଦେଲଣି? ବାସି ସାରିଦେଲଣି ଯଦି ଟିକେ ବସିକି କଥା ହେବା ତମ ସହିତ। ହଁ, ବାସି କାମ ସାରିଦେଇଛି, ଭାତ ରୋଷେଇ କରିଦେଇଛି, ଜଳଖିଆ ତ ଖାଇତେ ଦେଇଛି, ତରକାରୀ ରାନ୍ଧି। ଆଜି କ'ଣ ତରକାରୀ କରିବ? ଆଳୁ ବାଇଗଣ ଛୁଇଁ କରିବ। ବଗିଚାରେ ଘରେ କରିଛ ନା କିଣିକି ଆଣିଛ ମାର୍କେଟରୁ? ମାର୍କେଟରୁ କିଣିକି ଆଣିଛ। ଦିଦି ଏଇଟା କେତେ ମାସ ହେଲାଣି ତମର? 7 ମାସ ଚାଲିଛି। ହଁ, ଏଇନା ତ ତମକୁ ଭଲ ମନ୍ଦ ଖାଇବା ପାଇଁ ପଡ଼ିବ। ଆଉ ଟିକେ ଟିକା ନେଇଛନ୍ତି ସବୁ? ଦୁଇଟା ନେଇଯାଇଛି। ନେଇଯାଇଛନ୍ତି? ସବୁଜ ପନିପରିବା ଟିକେ ଖାଇବ, ମାଛ ମାଂସ ଅଣ୍ଡା ଖାଉଛ ନା? କ୍ଷୀର ଫିର ଖାଉଛ? ଏଇନା ଯେଉଁ ତମେ ଗର୍ଭବତୀ ଅଛ, ତ ପିଲାଟା ପେଟରେ ବଢ଼ୁଛି, ତ ଏଇନା ତମକୁ ମାଛ ମାଂସ ଅଣ୍ଡା ଖାଇବା ପାଇଁ ପଡ଼ିବ। ତ ମାର୍କେଟରୁ ଆଣୁଛ କିଣିକି ନା ଘରେ କରିଛ? ମାର୍କେଟରୁ କିଣିକି ଆଣୁଛ। କାଇଁ ଘରେ କରୁନ? କୁକୁଡ଼ା ଫୁକୁଡ଼ା କଲେ, କୁକୁଡ଼ା କଲେ ଅଣ୍ଡା ପାଇଯିବ, ତ ମାଂସ ବି ପାଇଯିବ ଖାଇବା ପାଇଁ। ନାଇଁ, ତମ ଶାଶୁ କୁଆଡ଼େ ଯାଇଛନ୍ତି? ଗାଧେଇ ଯାଇଛନ୍ତି। ତ ଆସନ୍ତୁ, ତମ ଶାଶୁଙ୍କୁ ଆଜି କହିଦେବି, ତ ସିଏ କହିଦେଲେ କେମିତି କରନ୍ତି କୁକୁଡ଼ା ଚାଷ, ତ ସେମିତି କଲେ ତମ ଘରେ ବି ରହିପାରିବ, ଖାଇପାରିବ। ଏଇ ତ ମା ଗାଧେଇକି ଆସିଲେଣି। ମାଉସୀ ନମସ୍କାର, ବସନ୍ତୁ। ମାଉସୀ, ତମ ବୋଉ ତ ଗର୍ଭବତୀ ଅଛନ୍ତି, ଏଇନା ତାଙ୍କୁ ମାଛ ମାଂସ ଅଣ୍ଡା ଖାଇବା ପାଇଁ ପଡ଼ିବ। ତ ଘରେ କୁକୁଡ଼ା ରଖୁନାହାନ୍ତି? ଏଇ ତମ ପଡ଼ିଶା ଘର ଲୋଚନ ଘର, ତାଙ୍କର ଦିନେ ବୁଲିବା ପାଇଁ ଯାଇଥିଲି, ତାଙ୍କର ବହୁତ କୁକୁଡ଼ା ରଖିଛନ୍ତି। ଆଉ ବୋଉକୁ ଧରିକି କେତେବେଳେ ଯାଉନାହାନ୍ତି, ଟିକେ ବୁଲିକି ଆସିବେ, ଦେଖିକି ଆସିବେ କେମିତି ରଖୁଛନ୍ତି। ହଁ ଦିଦି, ଆଉ ଆମର ତ କୁକୁଡ଼ା ଆଗରେ କରା ହେଇଥିଲା, ହେଲେ ମଦିରେ ତ ମରିଯାଉଥିଲେ, ଆଉ ଏବେ ବହୁତ ଗର୍ଭବତୀ ଅଛନ୍ତି, ଦିଦିଲେ କୁକୁଡ଼ା କରିବା। ଆଉ ହଉ, କେତେବେଳେ ବୋଉକୁ ଧରିକି ଯିବି, ଆଉ ସୁବିଧା ପାଇଲେ ଆଉ ଦେଖିକି କୁକୁଡ଼ା ଆସିବ। ଆଉ ଆଗକୁ କୁକୁଡ଼ା ପାଳନ କରିବାକୁ ଯାଉଛ, କେତୋଟି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସେଗୁଡ଼ିକ ହେଲା, ଆଗକୁ ତୁମେ ଛୋଟ ଛୁଆଟେ ଜନ୍ମ ଦେବ, ସେ ମାଡ଼ିବ, ଏପଟ ସେପଟ ମଳ ପଡ଼ିଥିଲେ ତ ମାଡ଼ିଲେ ରୋଗ ହବ ତାକୁ। ତ ତମକୁ କ'ଣ କରିବ, ଛୋଟ ଚୁଆଁ ହେଲେ ତାକୁ ଘାରିରେ ଯତ୍ନ ସହକାରେ ରଖିବ, ଘୋଡ଼େଇକି ତାକୁ ଖାଇବା ପାଇଁ ଦେବ, ପାଣି ଦେବ। ଆଉ ବଡ଼ କୁକୁଡ଼ା ହେଲେ ବଡ଼ ମାନେ ଗୋଟେ ଘର କରିଦେବ, ତାକୁ ସେଠି ଖାଇବା ପାଇଁ ଦେବ, ଆଉ ପାଣି ଦେବ ପିଇବା ପାଇଁ। ମାଉସୀ ମୁଁ ଯାଉଛି, ଆଉ ବୋଉର ଯତ୍ନ ଟିକେ ନେବ ଭଲ କି, ତାକୁ ଭଲ ମନ୍ଦ ଟିକେ ଖାଇବା ପାଇଁ ଦେବ, ଆଉ ଠିକ ବିଶ୍ରାମ ଟିକେ ବି ଦେବ, ତାକୁ ଏଇ ବସ୍ତାର ବିଶ୍ରାମ ବି ଦରକାର। ହଉ, ମୁଁ ଯାଉଛି ତାହେଲେ। ବହୁତ ନିଜର ଯତ୍ନ ନେବୁ, ଖାଇବା ପିଇବା ଠିକରେ ଖାଇବୁ, ଆଉ ଦେହ ପା ଟିକେ ଯତ୍ନ ନେବୁ, ବିଶ୍ରାମ ଟିକେ ନେବୁ। ହଉ ତାହେଲେ ମୁଁ ଯାଉଛି। ହଁ ମାଉସୀ ନମସ୍କାର। ନାନୀ କୁଆଡ଼େ ଯାଇଥିଲ ତୁମେ? ଆସ ଆସ ବସ, କେତେ ଦିନରୁ ଆଜି ଦେଖାହଉଛ, ବସ। ବୋଉ ତୁମେ କୁଆଡ଼େ ଯାଇଥିଲ ନା ଏମିତି ଖାଲି ବୁଲି ବୁଲି ଆମ ଘରକୁ ପଳେଇ ଆସିଛ ଆଜି? ହଁ, ଇଆଡ଼େ ଟିକେ ବୁଲିତେ ଆସିଥିଲୁ। ସରିତା ଦିଦି କହୁଥିଲେ କୁଆଡ଼େ ତୁମର ବେଶୀ କୁକୁଡ଼ା ଚାଷ କରୁଛ, ସେଇଥିପାଇଁ କୁକୁଡ଼ା ଦେଖିବା ପାଇଁ ପଳେଇ ଆସିଥିଲୁ। ଭଲ ହେଲା ପଳେଇ ଆସିଲ ବୁଲିବା ପାଇଁ, ଆଉ କୁକୁଡ଼ା ବି ତ ଆମର ଅଛନ୍ତି, ଦେଖିକି ଯିବ। ତୁମର କେତେ ମାସ ହେଲାଣି କି? ହଁ, ମୋର 7 ମାସ ହେଲାଣି। ଯେହେତୁ ତୁମର 7 ମାସ ହେଇଛି, ତୁମେ ବର୍ତ୍ତମାନ ସବୁଜ ପନିପରିବା, ମାଛ ମାଂସ ଅଣ୍ଡା, ଭଲ ଭଲ ଖାଦ୍ୟ ଖାଇବ। ମୁଁ ଯେତେବେଳେ ଗର୍ଭବତୀ ଥିଲି, ମୁଁ ମାଛ ମାଂସ ଅଣ୍ଡା ବହୁ ପ୍ରକାର ଭିଟାମିନ୍ ଖାଉଥିଲି, ତା'ପରେ ମୋର ଦେହ ବି ଠିକ୍ ଥିଲା, ମୋ ଝିଅ ବି ଯେତେବେଳେ ହେଲା ସେ ବି ସୁସ୍ଥ ସବଳ ହେଇକି ଜନ୍ମ ହେଇଥିଲା। ବହୁ ଯେତେବେଳେ ଗର୍ଭବତୀ ଥିଲେ, ମୁଁ ତାହାଙ୍କୁ ବେଶୀ କାମ ପାଇଟି କିଛି କରାଇ ନଥିଲି, ଆଉ ପନିପରିବା ସବୁଜ ତରକାରୀ ଅଣ୍ଡା ମାଛ ମାଂସ ଏମିତି ଖାଇବାକୁ ଦେଇ ତାଙ୍କୁ ଟିକେ ରେଷ୍ଟ ନେବାକୁ ଦିଏ, ଆଉ ସେଇଭଳିଆ ତୁମେ ସେମିତି କରିବ ଟିକେ। ଆଉ ଏବେ ସେଇଟା ଚାଷରେ ବହୁତ ଅସୁବିଧା ହେଲା, ଆଉ ପଇସା ପତ୍ରରେ ବହୁତ ଅଭାବ, କୁକୁଡ଼ା ଚାଷ କେମିତି କରିବୁ? ଏ ବର୍ଷ ଯେମିତି ଚାଷରେ ଅସୁବିଧା ହେଇଗଲା, ଯଦି ଆମେ ଘରେ କୁକୁଡ଼ା ଚାଷ କରିଥାନ୍ତେ, କୌଣସି ଯଦି ଅସୁବିଧା ପଡ଼ିବ,
ତାହେଲେ କୁକୁଡ଼ାକୁ ବିକ୍ରି କରିକି ଚାଉଳ ହଉ କି ପନିପରିବା ହଉ ଆଣିକି ଖାଇପାରିବା। ତାପରେ କିଏ ଯଦି ବନ୍ଧୁବାନ୍ଧବ ଜଣେ ଆସିବ କୁକୁଡ଼ାକୁ ମାରିକି ଦେଇପାରିବା, ଯେମିତି ହାତରୁ ପଇସା ଖର୍ଚ୍ଚ ହେବନି। ଘରେ ଯଦି ବି ଇଚ୍ଛା ହେବ ଖାଇବା ପାଇଁ ତାହେଲେ ଘରୁ ମାରିକି ଖାଇପାରିବ, ପଇସା ପତ୍ର ନଥିଲେ ବି ଚଳିବ। କୁକୁଡ଼ା ପାଳନ କରିବା ଦ୍ୱାରା ପରିବାରରେ କ'ଣ ଲାଭ ମିଳେ? ଗର୍ଭବତୀ, ପ୍ରସୂତି ଓ ଶିଶୁମାନେ ବିଭିନ୍ନ ଖାଦ୍ୟ ପାଇପାରିବେ। ଚାଷରେ କ୍ଷତି ହେଲେ ମଧ୍ୟ ପରିବାରକୁ ଆର୍ଥିକ ସହାୟତା ଯୋଗାଇଥାଏ, ଆୟ ବଢ଼ିଥାଏ ଓ ଖାଦ୍ୟ କିଣିବାରେ ଖର୍ଚ୍ଚ କମ୍ ହୋଇଥାଏ। ମୋର ଯେତେବେଳେ ଗର୍ଭ ଆରମ୍ଭ ହେଲା ସେତିକିବେଳେ ଘରେ ଆମର ସମସ୍ତେ କଥା ହେଲେ ଯେ କିଛି କୁକୁଡ଼ା ରଖିବା ବୋଲି। ସେ ସମୟରେ ଆମର ପଇସାପତ୍ର ବି ଟିକେ ଅଭାବ ଥିଲା, ଚାଷବାସ ଯେତିକି ହୁଏ ଚଳି ହେବନି ବୋଲି, ସେଇଥିପାଇଁ ଘରେ ସମସ୍ତେ କଥା ହେଇକି କୁକୁଡ଼ା ରଖିବୁ ବୋଲି ପ୍ଲାନ୍ କରିଥିଲେ। ସେତେବେଳକୁ ପଇସାପତ୍ର ବି ନଥିଲା, ସେଇଥିପାଇଁ SHG ରୁ 1000 ଟଙ୍କା ଆଣିକି 10ଟା କୁକୁଡ଼ା ଅଣା ହେଇଥିଲା। ସେଇ ସମୟରେ ମୁଁ କଠିନ କାମ କରିପାରୁନଥିଲି ତ ସେଇଥିପାଇଁ ହେଉଛି କୁକୁଡ଼ା ରଖା ହେଇଥିଲା। ଚାଉଳ ଦେଉଥିଲି, ପାଣି ଫାଣି ଏମିତି ଦେଉଥିଲି ଆଉ। କୁକୁଡ଼ା ପାଳନ କରିବା ପାଇଁ କି ପ୍ରକାର ଯୋଜନା ଓ ନିଷ୍ପତ୍ତି ନେବା ଦରକାର? କୁକୁଡ଼ା ପାଳନ କରିବା ପାଇଁ ପରିବାର ସ୍ତରରେ ନିଷ୍ପତ୍ତି ନେବା, କୁକୁଡ଼ା ପାଳନ ନିମନ୍ତେ ଅର୍ଥ ଯୋଗାଡ଼ ଓ ଅର୍ଥ ବିନିଯୋଗ କରିବା, କୁକୁଡ଼ାଗୁଡ଼ିକର ଯତ୍ନ ଓ ଦାୟିତ୍ୱ କିଏ ନେବ ତାହା ନିଷ୍ପତ୍ତି ନେବା। ଆମର ତ କୁକୁଡ଼ା ମରୁଡ଼ିରେ ମରିଯାଉଛନ୍ତି, କେମିତି କରିବୁ ଯେ କୁକୁଡ଼ା ରଖିପାରିବୁ? ଅଲଗା ଘର ବନେଇବ, ଠିକ୍ସେ ଟୀକାକରଣ କରିବ, ଠିକ୍ ସମୟରେ ଖାଇବା ପାଇଁ ଦେବ। ଆମେ ଯଦି 10ଟା କୁକୁଡ଼ା ରଖିବା ତାହେଲେ ବର୍ଷକୁ 700 ରୁ 800 ଅଣ୍ଡା ଦେବେ, ତାକୁ ଯଦି ବିକ୍ରି କରିଦେବା 7000 ରୁ 8000 ଟଙ୍କା ଲାଭ ମିଳିବ। ଯଦି ଆମେ 100ଟା ଚିଆଁ କରିକି ବିକ୍ରି କରିପାରିବା ତାହେଲେ ବର୍ଷକୁ ଆମେ 6000 ଟଙ୍କା ପାଇପାରିବା। 10ଟା କୁକୁଡ଼ାକୁ ମାରିକି ବିକ୍ରି କରିଦେବା ତାହେଲେ ଆମେ 4000 ଟଙ୍କା ବି ପାଇପାରିବା। ଏସବୁକୁ ଯଦି ଆମେ ମିଶାଇଦେବା ତାହେଲେ ବର୍ଷକୁ 16 ରୁ 17 ହଜାର ଟଙ୍କା ପାଇପାରିବା। ମୁଁ କେତେବେଳେ ଯିବି ତୁମ ଘରଆଡ଼େ କୁକୁଡ଼ା ଟୀକାକରଣ ବିଷୟରେ ବୁଝାଇଦେବି। ଭୋଟ ସମୟ ହେଲାନି, ଆମେ ବି ଯାଉ ମଝିରେ ମଝିରେ ଏମିତି ଆସିବୁ, ମୁଁ ବି କେତେବେଳେ ଯିବି ତୁମ ଘରେ ଆଉ। Thank you.